ସମ୍ଭବ କରିପାରନ୍ତି ବିଶ୍ୱବିହାରୀ ଭଗବାନ। ଯିଏ ପିମ୍ପୁଡ଼ିଟିର ପାଦ ଶବ୍ଦ ଠାରୁ ହାତୀର ପାଦ ଶବ୍ଦ ପର୍ଯ୍ୟନ୍ତ ସବୁ କିଛି ଶୁଣିପାରନ୍ତି, ନ କହିଲେ ବି ଅନ୍ତରର କଥାକୁ ଜାଣିପାରନ୍ତି, ନ ମାଗିଲେ ବି ବହୁତ କିଛି ପ୍ରଦାନ କରିଥାନ୍ତି, ସିଏ ତ ଈଶ୍ୱର। ଯିଏ ସମସ୍ତ ଇନ୍ଦ୍ରିୟ ମାନଙ୍କୁ ଶକ୍ତି ପ୍ରଦାନ କରନ୍ତି, ସିଏ ଈଶ୍ୱର। ଭକ୍ତ ସିଏ ଯିଏ କେବେ ବିଭକ୍ତ ହୁଏ ନା, ଭାବରେ ବନ୍ଧା ଭାବଗ୍ରାହୀ, ଯୁଗେ ଯୁଗେ ଭକ୍ତ ମନର ଅନ୍ତରର ପ୍ରାଣର ଭାବନାଟିକୁ ଗ୍ରହଣ କରିଥାନ୍ତି। ଯିଏ ଯେଉଁ ଭାବରେ ତାଙ୍କୁ ଆକୁଳ ହୋଇ ଖୋଜେ, ବିକଳ ହୋଇ ଡାକେ, ପ୍ରଭୁ ତାକୁ ସେହି ରୂପରେ ଦେଖା ଦିଅନ୍ତି। ତାର ବିପଦ ଦୂର କରିବାକୁ ନିମିଷକେ କିଛି ନା କିଛି ବାଟ ଖୋଲି ଦିଅନ୍ତି। ଭକ୍ତ ତୁଳସୀ ଦାସଙ୍କୁ ଶ୍ରୀରାମଙ୍କ ରୂପରେ, ଗଣପତି ଭଟ୍ଟଙ୍କୁ ଗଣପତି ରୂପରେ, ଦକ୍ଷିଣ ଭାରତର ଗୋପାଳ ଭଟ୍ଟଙ୍କୁ ବାଳଗୋପାଳ ରୂପରେ ଦର୍ଶନ ଦେଇଥିଲେ। ନନ୍ଦିଘୋଷ ଛାଡି ଭକ୍ତ ବଳରାମ ଦାସର ବାଲି ରଥରେ ବିଜେ କଲେ। ଭକ୍ତ ସାଲବେଗଙ୍କ ପାଇଁ ଅଟକି ଗଲେ ବଳଗଣ୍ଡି ଛକରେ। କାଳଜୟୀ କବି ଜୟଦେବଙ୍କ ଅଧୁରା ପଂକ୍ତିକୁ ଛଦ୍ମବେଶରେ ଆସି ପୂରଣ କରିଦେଇ ଗଲେ। କାହାର ପ୍ରାର୍ଥନା, କାହାର ବିନତି ପ୍ରଭୁ ନ ଶୁଣିଛନ୍ତି ସତରେ? ଯାହା ପାଖରେ ଅହଙ୍କାର, ଅବିଶ୍ୱାସ, ସଂଶୟ, ଗର୍ବ ଥାଏ, ପ୍ରଭୁ ତାଠୁ ବହୁତ ଦୂରରେ ରୁହନ୍ତି। ସେଠ ଜମିଦାର ଯିଏ ଲକ୍ଷେ ଟଙ୍କାର ଭୋଗ ଲଗେଇବାକୁ ଚାହିଁଥିଲା, ପ୍ରଭୁ ତା ପାଖରେ ଥିବା ଅହମିକାର ଗନ୍ଧ ପାଇ ତାକୁ କେବଳ ଗଜମତି ଚୂନ ଲଗା ବିଡିଆ ପାନ ଖଣ୍ଡେ ଦେବାକୁ କହିଥିଲେ। ସେହି କରୁଣାମୟ ଦୟାମୟ ଜଗତର ନାଥ ଜଗନ୍ନାଥ ମୃଗୁଣୀର ସ୍ତୁତି ଶୁଣି ଘନ ଘନ ବର୍ଷା ସୃଷ୍ଟି କରି ଅଗ୍ନି ନିର୍ବାପିତ କଲେ। ବ୍ୟାଧର ହୀନ ଚକ୍ରାନ୍ତ ବିଫଳ ହେଲା। ଶୁଣି ପାରିଥିଲେ ପ୍ରଭୁ ନୀଳ ଶୈଳାଧିପତି ନୀଳମଣି ନୀଳାଦ୍ରି ବିହାରୀ ଗଜର ଆର୍ତ୍ତ ଚିତ୍କାର। ଚକ୍ରପେଶୀ ନକ୍ରନାଶୀ ତାକୁ ଉଦ୍ଧାର କଲେ। ଶୁଣି ପାରିଲେ କୁରୁସଭା ତଳେ ମାତା ଦ୍ରୌପଦୀଙ୍କର ଅନ୍ତରର ଆକୁଳ ପ୍ରାର୍ଥନା। କୋଟି ବସ୍ତ୍ର ପ୍ରଦାନ କରି ଲଜ୍ଜା ନିବାରଣ କଲେ। ନାରୀ ଜାତିର ସମ୍ମାନ ବଜାୟ ରଖିଲେ। କଥାରେ ଅଛି, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ଶାନ୍ତି ନିମନ୍ତେ ଅନ୍ତିମ ପ୍ରୟାସ ବିଫଳ ହେବା ପରେ ପ୍ରଳୟଙ୍କରୀ ମହାଭାରତ ଯୁଦ୍ଧ ଏକରକମ ନିଶ୍ଚିତ ହୋଇଯାଇଥାଏ। ଆସନ୍ତୁ ଜାଣିବା ପ୍ରଭୁ ଭାରତ ଯୁଦ୍ଧରେ କିପରି ଉଦ୍ଧାର କରିଥିଲେ ଭରତିଆ ପକ୍ଷୀକୁ। ମହାଭାରତ ଯୁଦ୍ଧ ପୂର୍ବ ଦିନ ଶ୍ରୀକୃଷ୍ଣ ସାଥିରେ ଅର୍ଜୁନଙ୍କୁ ନେଇ ରଣକ୍ଷେତ୍ର ପରିଦର୍ଶନ କରିବାକୁ ଯାଇଥିଲେ। ସେଠାରେ ଥିବା ଏକ ବଡ ବୃକ୍ଷରେ ବସା ବାନ୍ଧି ଭରତିଆ ଚଢେଇଟିଏ ତାର ଶାବକମାନଙ୍କୁ ପାଳନ କରୁଥାଏ। ଶାବକମାନଙ୍କ ପକ୍ଷ ବିକଶିତ ହୋଇନଥିବାରୁ ସେମାନେ ଉଡ଼ିବା ଯୋଗ୍ୟ ନଥିଲେ। ଏହି ସମୟରେ ଏକ ବିଶାଳ ହସ୍ତୀଟିଏ ଆସି ସେହି ବଟବୃକ୍ଷକୁ ଧରାଶାୟୀ କରିବାରୁ ମା ଚଢେଇର ବସା ମଧ୍ୟ ଧରାପୃଷ୍ଠରେ ଭାଙ୍ଗି ପଡିଗଲା। ମା ଚଢେଇଟି କାନ୍ଦି କାନ୍ଦି ଶ୍ରୀକୃଷ୍ଣଙ୍କ ରଥ ଉପରେ ବସି ପଡି ଶ୍ରୀକୃଷ୍ଣଙ୍କୁ କହିଲା, ହେ ମହାଭାଗ, ନୀଡ଼ଟି ଭାଙ୍ଗି ଯିବାରୁ ମୋର ଛୋଟ ଛୋଟ ପିଲାମାନେ ଅସହାୟ ହୋଇ ଭୂମିରେ ପଡିଛନ୍ତି। ଆସନ୍ତାକାଲି ଯୁଦ୍ଧରେ ମୋ ପିଲାମାନେ ଅଶ୍ୱ ଗଜମାନଙ୍କ ପାଦ ତଳେ ଚାପି ହୋଇ ପ୍ରାଣ ହରାଇବେ। ଶରଣ ପଞ୍ଜର ହରି। ପରଦିନ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ହଠାତ୍ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଠାରୁ ଧନୁ ଓ ଶର ମାଗି ନେଇ ଏକ ବିଶାଳ ଗଜ ଆଡକୁ ଶର ନିକ୍ଷେପ କଲେ। ଶରଟି ଗଜର ବେକରେ ଝୁଲୁଥିବା ବିଶାଳକାୟ ଧାତବ ନିର୍ମିତ ଘଣ୍ଟିରେ ବାଜି ଛିଣ୍ଡି ଭୂମିରେ ପଡିଲା। ଏହା ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ସଖା, ଆପଣ ତ କହିଥିଲେ ଯୁଦ୍ଧରେ ଅସ୍ତ୍ର ଧରିବେ ନାହିଁ। ଶ୍ରୀକୃଷ୍ଣ ମୃଦୁ ମୃଦୁ ହସି ଅର୍ଜୁନଙ୍କୁ କହିଲେ, ଯୁଦ୍ଧର ପରିସମାପ୍ତି ପରେ ସବୁ କିଛି ଜାଣିପାରିବ। 18 ଦିନର ମହାଭାରତ ଯୁଦ୍ଧର ପରିସମାପ୍ତି ପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସାଥିରେ ନେଇ ଯୁଦ୍ଧସ୍ଥଳରେ ପହଞ୍ଚିଲେ। ଶ୍ରୀକୃଷ୍ଣ ସେହି ବାଟରେ ଗଲେ ଯେଉଁଠି ବିଶାଳ ଧାତବ ଘଣ୍ଟିଟି ହସ୍ତୀର ବେକରୁ ଛିଡି ପଡିଥିଲା। ଅର୍ଜୁନଙ୍କୁ ସେହି ଘଣ୍ଟିଟି ଉଠାଇବାକୁ କହିଲେ। ଅର୍ଜୁନ ସେହି ଘଣ୍ଟିଟି ଉଠାଇବା ମାତ୍ରେ ତା ଭିତରୁ ସେଇ ମା ଚଢେଇ ସହ ତାର ଚାରି ଶାବକ ଡେଣା ଝାଡି ଫଟଫଟ ହୋଇ ବାହାରକୁ ବାହାରିଲେ। ସେମାନେ ଶ୍ରୀକୃଷ୍ଣଙ୍କ ପାଦ ତଳେ ପ୍ରଣାମ ପୂର୍ବକ କୃତଜ୍ଞତା ଜଣାଇ ମୁକ୍ତ ଆକାଶକୁ ଉଡିଗଲେ। ନିଜ ମନ ମଧ୍ୟରେ ଉଙ୍କି ମାରିଥିବା ସେଦିନର ପ୍ରଶ୍ନର ଉତ୍ତର ପାଇସାରି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଣିପାତ କଲେ। ବିଶ୍ୱ ସର୍ବଦା ବ୍ୟକ୍ତିଠୁ ବଡ। ବିଶ୍ୱର କଲ୍ୟାଣ ପାଇଁ ଆସନ୍ତୁ ସମସ୍ତେ ସଂକଳ୍ପବଦ୍ଧ ହେବା। ଶ୍ରୀ ଜଗନ୍ନାଥଙ୍କ ପାଖରେ ଶରଣ ପଶିବା। ସ୍ୱାର୍ଥ ରହିତ ହୋଇ ଅହମିକାକୁ ବଳି ଦେଇ ସମସ୍ତଙ୍କର ସୁଖ ଶାନ୍ତି ପାଇଁ ସମବେତ କଣ୍ଠରେ ପ୍ରାର୍ଥନା କରିବା।